Hello guys, welcome to my new vlog. ଆଜି ହେଉଛି ଡେ 3, ଗୀତ ସଂହିତାର ପାଠ କରିବାର ଆଜି ହେଉଛି ଡେ 3। ଆଜି ବାଇବଲର ଗୀତ ସଂହିତା 3 ପର୍ବ 1 ଠାରୁ 8 ପର୍ଯ୍ୟନ୍ତ ପାଠ କରିବା। ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଜଣାଇ ଗୀତ ସଂହିତା 3 ପର୍ବ 1 ଠାରୁ 8 ପର୍ଯ୍ୟନ୍ତ ପାଠ କରୁଛି। ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି! ମୋ ବିରୁଦ୍ଧରେ ତତ୍ଥିତ ଉତ୍ଥିତ ଲୋକ ଅନେକ। ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଳ ସ୍ୱରୂପ, ମୋହର ଗୌରବ ଓ ମୋହର ମସ୍ତକ ଉଠାଇବା କର୍ତ୍ତା ଅଟ। ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମୋତେ ରକ୍ଷା କରିଅଛନ୍ତି। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ହେ ସଦାପ୍ରଭୁ, ଉଠ। ହେ ମୋହର ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ତୁମ୍ଭେ ମୋହର ଶତ୍ରୁ ସମସ୍ତଙ୍କ କଳହାଡ଼ରେ ଆଘାତ କରିଅଛ। ତୁମ୍ଭେ ଦୁଷ୍ଟମାନଙ୍କ ଦନ୍ତ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। ତୁମ୍ଭ ଲୋକମାନଙ୍କ ଉପରେ ତୁମ୍ଭର ଆଶୀର୍ବାଦ ବର୍ତ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏ ଛୋଟ ବାକ୍ୟ ପଢ଼ିଥିବାରୁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ସରି, ଯଦି ମୋର ଏ ବାକ୍ୟ ପଢ଼ିଥିବାର ଯଦି କିଛି ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି। ଦେଖା ହେବା କାଲିକି ଆଉ ଗୋଟେ ବାକ୍ୟ ପର୍ବରେ। ସାହାଯ୍ୟ ଅର୍ଥେ ସନ୍ଧ୍ୟାକାଳୀନ ପ୍ରାର୍ଥନା। ଦେଖା ହେବା କାଲିକି, ସେ ପର୍ଯ୍ୟନ୍ତ ବାଏ।